ପିଲାମାନେ ଆଜିର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଅବନ୍ତିଲତା ପାଢ଼ୀ କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ତେବେ ପିଲାମାନେ ଆମେ ଆଜି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ସ୍ୱାସ୍ଥ୍ୟ ରୋଗ ବିଷୟରେ ଜାଣିବା। ପିଲାମାନେ ପୂର୍ବ ଶ୍ରେଣୀରେ ତୁମେମାନେ ବିଭିନ୍ନ ଖାଦ୍ୟସାର ବିଷୟରେ ଜାଣିଛ। ତେବେ ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟସାର ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତବ ଲବଣ ଓ ଜଳ। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ, ଯଥା ଭାତ, ତାପରେ ରୁଟି, ତାପରେ ଆଳୁ, ଚୁଡ଼ା, ତାପରେ ସୁଜି ଓ ମକା ଇତ୍ୟାଦି। ତେବେ ପିଲାମାନେ ଶୁଣ, ପୁଷ୍ଟିସାର କେଉଁ କେଉଁ ଖାଦ୍ୟରେ ଅଧିକ ପରିମାଣରେ ମିଳିଥାଏ, ଯଥା ଡାଲି, ତାପରେ ମାଛ, ମାଂସ, ତାପରେ ଅଣ୍ଡା, କ୍ଷୀର, ଛେନା ଓ ସୋୟାବିନ୍ ଇତ୍ୟାଦି। ତେବେ ପିଲାମାନେ ଉପରୋକ୍ତ ସାରଣୀଟିକୁ ଦେଖ ଏବଂ ରୋଗ ଲକ୍ଷଣ ବିଷୟରେ ଜାଣ। ଆଜି ପାଇଁ ଏତିକି। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।